ଇଣ୍ଡୋ ଟିଭି ନ୍ୟୁଜ୍ ପ୍ରତିନିଧି ରାଜକିଶୋର ଦାସଙ୍କ ଦ୍ୱାରା ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପ୍ରୀତିକ୍ରିଷ୍ଣା ସାହୁଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଓ ସାକ୍ଷାତକାର। ନାଇଁ କି, ଆମେ ବର୍ତ୍ତମାନ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନାଳପୁର ପଞ୍ଚାୟତ କେଏନ୍ ନୋଡାଲ ହାଇସ୍କୁଲର ଛାତ୍ରୀ ପ୍ରୀତିକୃଷ୍ଣା ସାହୁଙ୍କ ଘରେ ପହଞ୍ଚୁଛୁ। ଯେହେତୁ ତାଙ୍କ ଏକ୍ଜାମରେ ମାର୍କ କମିଛି, ତାଙ୍କର ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତା ଉପରେ ଆମେ କିଛି ପଚାରି ବୁଝିବା। ଆପଣଙ୍କୁ ଇଣ୍ଡୋ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆପଣ, ଯେଉଁ ଏକ୍ଜାମ ଦେଲେ, ଏକ୍ଜାମରେ ମାର୍କ କମ୍ ଆସିଛି, ଯାହାଫଳରେ ଆପଣ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆ ଉପରେ ଆପଣ କ'ଣ କହିବେ? ମୁଁ ବହୁତ ପରିଶ୍ରମ କରିଥିଲି ମୋ ପରୀକ୍ଷାକୁ ନେଇ। ହେଲେ ପରୀକ୍ଷା ନ ହେବା ଯୋଗୁଁ ମୋ ମାର୍କ ବହୁତ କମ୍ ରହିଛି। ମୋର ଇଚ୍ଛା, ମୋର ଆଶା ଥିଲା ଯେ ମୋର 90% ଏବଭ୍ ରହିବ, କିନ୍ତୁ 82% ରହିଲା। ଯାହାହେଲେ ବି ପରୀକ୍ଷା ତ ହେଇସାରିଛି। ତଥାପି ମୁଁ ଆଉ ଅଧିକ ମାର୍କ ରହିଥିଲେ ମୁଁ ଖୁସି ହେଇଥାନ୍ତି। ଆଚ୍ଛା, ବର୍ତ୍ତମାନ ତ ଯେହେତୁ ମାର୍କ କମ୍ ରହିଲା, ମନ ଦୁଃଖ କରୁଛନ୍ତି। ଆଚ୍ଛା, ଆଗକୁ ମାନେ କ'ଣ ଆପଣ ପ୍ଲାନ୍ କରୁଛନ୍ତି? କ'ଣ ପଢ଼ିବେ ଆଉ କ'ଣ ଆଗକୁ କାର୍ଯ୍ୟ ସବୁ ଆପଣଙ୍କର ରହିବ? ମୁଁ +2 ସାଇନ୍ସ ନେଇକି ପଢ଼ିବାକୁ ଚାହୁଁଛି। ଆଉ +2 ସାଇନ୍ସ ପରେ ମୁଁ ଗୋଟେ ଭଲ ଡକ୍ଟର ହେବା ପାଇଁ ଇଚ୍ଛା କରିଛି। ଆଉ ଡକ୍ଟର, ଫାର୍ମାସି କରି ଏମିତି ଦରିଦ୍ରମାନଙ୍କ ସେବା କରିବାକୁ ଚାହୁଁଛି। କାଇଁ ଡାକ୍ତର ପାଇଁ, କ'ଣ ପାଇଁ ହେବେ? କାଇଁ, ଆଉ ତ ବହୁତ କିଛି ଅଛି, ଭଲ ପଇସା ବି, ଭଲ ଚାକିରି କରିକି ଆପଣ ଭଲ ପଇସା ରୋଜଗାର କରି ବାପା ମାଆଙ୍କୁ ତ ପୋଷି ପାରିବେ। ଏଭଳି ମାନେ ଡକ୍ଟର ହେବା ପାଇଁ କାହିଁ ମନ ବଳେଇଛନ୍ତି, କ'ଣ କହିବେ? ଡକ୍ଟର ପ୍ରଫେସନଟାକୁ ମୁଁ ଛୋଟବେଳୁ ବହୁତ ଭଲ ପାଏ। ମୋ ବାପା ମାଆଙ୍କ ସ୍ୱପ୍ନ ମୋତେ ଗୋଟେ ଡାକ୍ତର କରିବା ପାଇଁ। ଆଉ ଯେଉଁ ଦରିଦ୍ର, କୋଭିଡ଼ ସିଚୁଏସନରେ ବହୁତ ଲୋକ ଡକ୍ଟରଙ୍କ ଅଭାବରୁ ମରିଯାଉଛନ୍ତି। ତାପରେ ବି ଡକ୍ଟରମାନେ ଯେଉଁ ପଇସା ଲୋଭରେ କେତେକ ଡକ୍ଟରମାନେ ସେବା ବି କରୁନାହାନ୍ତି। ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଅଧିକରୁ ଅଧିକ ମୁକ୍ତ ଭାବରେ ମାନେ ସେବା ପ୍ରଦାନ କରିବା ପାଇଁ। ଆପଣ ଯେମିତି ଦେଖୁଥିଲେ ଯେ ଆଗକୁ ଡାକ୍ତର ହେଇ ଗରିବମାନଙ୍କର ସେବା କରିବେ। ଆଚ୍ଛା, ଆମେ ତାଙ୍କ ବାପାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଇଣ୍ଡୋ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ଝିଅର ମାର୍କ କମ୍ ରହିଲା, ଆଗାମୀ ଭବିଷ୍ୟତରେ ସେ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ଇଚ୍ଛା ରହିଛି? ଇଚ୍ଛା ତ ଆମେ ପାଠ ପଢ଼ଉଛୁ, ଇଏ କରୁଛୁ, କିନ୍ତୁ ମାର୍କ କମିଗଲା। ତେଣୁକରି ସେ ଏକ୍ଜାମରେ କମ୍ ରଖିଲା ଆଉ ତ ଡକ୍ଟର ହେବା ପାଇଁ ଚାହୁଁଛି। ଭବିଷ୍ୟତରେ ଯାହା ପଢ଼ିବ। ଧନ୍ୟବାଦ। ଦେଖୁଥିଲେ କି ଆପଣ, ତାଙ୍କ ବାପା ବି, ତାଙ୍କର ଇଚ୍ଛା ଅଛି ଯେ ଆଗାମୀ ଦିନରେ ଝିଅ ଡାକ୍ତର ହଉ, ଗରିବମାନଙ୍କ ସେବା କରୁ। କଣ୍ଟାପଡ଼ା ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।